ছি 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 রে ননি ছি বেটা দেখো टन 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 ସାଙ୍ଗ ଛି ଛି ରେ ନନି ଗୀତ ଯାହାକି ଫେମସ୍ ହେଇନଥିଲା ବାରବାଟୀର ମ୍ୟାଚ୍ ହେଲା ପରେ ସାରା ଇଣ୍ଡିଆ ଜାଣିଗଲା ଛି ଛି ରେ ନନି କିସ ମାନେ ପୁରା ଫେମସ୍ ନା ଆଉ ଭାଇ ବାରବାଟୀର ମ୍ୟାଚ୍ ଚାଲିଛି ବାରବାଟୀ ଷ୍ଟାଡିୟମ ଭିତରେ ମ୍ୟାଚ୍ ହବା ଅବସ୍ଥାର କି ଲାଇଟ୍ ବନ୍ଦ ମାନେ ବୁଝିପାରୁଛ ନା ଉପର ଲାଇଟ୍ ଏ ଯେ ଇଟା ଭଳିଆ ଯେମିତି ଝୁଲା ହୁଏ ସେଇଟା ବନ୍ଦ ଆଉ ସେ ଲାଇଟ୍ ବନ୍ଦ ହବା ମଝିର କି ଗୀତ ବାଜୁଛି କିଛି ଜାଣିଛ ମନକେ ଚିହ୍ନିଲୁ ଧନକେ ନା ছি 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 রে ননি ছি এই গীত বাজুଛି এই কুହ লাইট বন্ধ ହେଇଛି ମଝିରେ ছি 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 ରେ ନନି ବାଜୁଛି ଆଚ୍ଛା ছি ছি ନନି ତାର ବାଜିଲା ଠିକ ଅଛି ବତ୍ତର ଓଡ଼ିଶାବାସୀ ଆମେ ବି ଚାହୁଁଛୁ ଭାଇରେ ସେ ଗୀତ ଫେମସ୍ ହଉ ଆଚ୍ଛା ଛି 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 ରେ ନନି ବାଜୁଛି ଆଉ କିଛି ବେକାରିଆନକୁ ଆମ ଓଡ଼ିଶାର ସେମାନେ କହୁଛନ୍ତି ଛି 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 ରେ ଧୋନି ଧୋନିର କିସ ଦୁଃଖ ବେ ଆମ ଠାକାପ ଜନ୍ମ ହେଇନଥିଲା ଧୋନି ରିଟାୟାର୍ଡ ନେଇସାରିଲାଣି ଧୋନି ତ ରିଟାୟାର୍ଡ ନେଲା ତା ଜାମା ପ୍ୟାଣ୍ଟ ତା ଜର୍ସି ସ ନାଇଁ ରିଟାୟାର୍ଡ ହେଇଗଲାଣି ଭାଇ ତାର କିସ ଦୁଃଖ ବିନା ପଇସାର ସିଏ ବଦନାମ ଛି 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 ରେ ନନି ନୁହେଁ ଛି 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 ରେ ଧୋନି শুধু খালি খালি ধোনি বদনাম দেখো ଆଉ ଗୋଟେ କଥା ତାକୁ ସାଙ୍ଗ ଗ୍ୟାରେଣ୍ଟି ଦେଇକି କହୁଛି ଗ୍ୟାରେଣ୍ଟି ଦେଇକି କହୁଛି ଭାଇ କାଚା ବାଦାମ ପରେ ଯଦି କେଇଟା ଗୋଟେ ଫେମସ୍ ହବ ନା ସେଟା ହଉଛି ଆମ ଓଡ଼ିଶା ଗୀତ ଛି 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 ରେ ନନି ଭାଇ ଲେଖିକି ରଖ ଫେମସ୍ ହବ ନା ଆଉ ହବ ବେ ହବ